ନମସ୍କାର, ମମତା କିଚେନରୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଥେପଲା ତିଆରି କରିବା। ପ୍ରାୟ ଏ ବରଟା ରକମ, କିନ୍ତୁ ତିଆରି କରିବା ପ୍ରଣାଳୀ ଟିକେ ଅଲଗା। ଏଇଟା ଗୋଟେ ଗୁଜୁରାଟର ରେସିପି। ଥେପଲା ଆପଣ 5 ଦିନ ପର୍ଯ୍ୟନ୍ତ ବିନା ଫ୍ରିଜରେ ରଖିପାରିବେ ଏବଂ ଜର୍ଣ୍ଣି ସମୟରେ ବି ନେଇପାରିବେ। ତେଣୁ ଆସନ୍ତୁ କରିବା। ତା ପାଇଁ ମୁଁ ଏସବୁ ଜିନିଷ ନେଇଛି। ଏଠି ମୁଁ ନେଇଛି କାଶ୍ମୀରି ମିର୍ଚ ଛୋଟ ଚାମଚରେ ଅଧା ଚାମଚ, ଜିରା ନେଇଛି, ଲାଲ ଲଙ୍କା ପାଉଡ଼ର ନେଇଛି, ଧନିଆ ପାଉଡ଼ର ନେଇଛି, ହଳଦୀ ନେଇଛି ଗୋଟେ, ସବୁ ମୁଁ ହାଫ୍ ଚାମଚ ନେଇଛି। ଏଠି ଗରମ ମସଲା ପାଉଡ଼ର ନେଇଛି, କିଛି ଲଙ୍କା 2ଟା କାଟିକି ରଖିଛି, କିଛି ରାଶି ନେଇଛି, ଆଉ 2ଟା ବଡ଼ ଚାମଚ ଦହି ନେଇଛି। ମେଥି ଶାଗକୁ ମୁଁ ଛୋଟ ଛୋଟ କରି କାଟି ଦେଇଛି, ଗୋଟେ ବିଡ଼ା ମେଥି ଶାଗକୁ ମୁଁ ଛୋଟ କରି କାଟି ଦେଇଛି। ଅଟା ନେଇଛି, ରିଫାଇନ୍ ତେଲରେ କରିବି, ସ୍ୱାଦ ଅନୁସାରେ ଲୁଣ ବି ନେଇଛି। ପ୍ରଥମେ ଅଟାରେ ମୁଁ ସବୁ ମସଲା ପକେଇଦେବି। ପ୍ରଥମେ ଦହି ପକେଇଦେବି, 2 ଚାମଚ ଦହି ଯେଉଁ ମୁଁ ନେଇଥିଲି ତାକୁ ଦହି ପକେଇଦେବି। କାଶ୍ମୀରୀ ମିର୍ଚ ପକେଇଦେବି 1/2 ଚାମଚ, ଜିରା ପକେଇଦେବି, ଲଙ୍କା ଲାଲି ଲଙ୍କା ପାଉଡ଼ର ପକେଇଦେବି, ଧନିଆ ପାଉଡ଼ର ପକେଇଦେବି, ହଳଦୀ ପକେଇବି, ଗରମ ମସଲା ପକେଇବି, କଞ୍ଚା ଲଙ୍କା ପକେଇବି। ଆପଣ ଯଦି ରାଗ ନ ଖାଇବାକୁ ଚାହିଁବେ ଯେତିକି ଦରକାର ଆପଣ ହିସାବରେ ପକେଇବେ। ଏଠି ରାଶି ଟିକେ ପକେଇବି, 1/2 ଚାମଚ ରାଶି ପକେଇବି, ସ୍ୱାଦ ଅନୁସାରେ ଲୁଣ ପକେଇବି। ତାପରେ ଏଇ ଯେଉଁ ମେଥି ଶାଗ ବିଡ଼ାଟା ମୁଁ କାଟି ଦେଇଛି ତାକୁ ତା ଦେହରେ ପକେଇଦେବି, ତାକୁ ଭଲ ଭାବରେ ଗୋଳେଇ ଦେବା। ମେଥି ଶାଗ ଟିକେ ବେଶୀ ପରିମାଣରେ ଦେଲେ ଭଲ ଲାଗେ, ଦେବା ବି କଥା। ସେଠି 2 ଚାମଚ ତେଲ ଦେଇଦେବି, ଭଲ ଭାବରେ ମୁଁ ଗୋଳେଇ ଦେଇକି ତାପରେ ମୁଁ ପାଣି ଦେଇକି ଚକଟିବି। ତାପରେ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଗୋଳେଇ ଦେବି, ଯେମିତି ପରଟା ହୁଏ ସେମିତି ଗୋଳେଇ ଦେବି। ଆପଣ ଯଦି ବେଶୀ ପରିମାଣରେ କରିବେ ସେମିତି ବେଶୀ ପରିମାଣରେ ସବୁ ମସଲା ଟିକେ ଟିକେ ପକେଇବେ। 1/2 କିଲୋ ଅଟା କରିବେ ତାହେଲେ 1/2 ଚାମଚ ସବୁ ପକେଇବେ। ତାପରେ ମୁଁ ଟିକେ ତେଲ ହାତ ହେଇକି ଆଉ ଥରେ ଭଲକି ତାକୁ ଚକଟିକି କିଛି ସମୟ ରଖିଦେବି। ହେଇଗଲା, ମୁଁ ତାକୁ 15 ମିନିଟ୍ ଖଣ୍ଡେ ରଖିଦେବି, ମୁଁ ତାକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ରଖିଦେବି ଢାଙ୍କିକି। ସେ ସେଟ୍ ହେଇଗଲା ଅଟାଟା, ତାପରେ ମୁଁ ବନେଇବି। ଗ୍ୟାସ୍ ଅନ୍ କରିଦେବା। ଆମ ହେଇଯାଇଛି ଭଲକି, ତାକୁ ଏବେ ଏମିତି ଗୋଟେ ଗୋଟେ ଗୋଳା କରିକି ରଖିଦେବା, ଯେମିତି ପରଟା ହୁଏ ସେତିକି ବଡ଼ ବଡ଼ ଗୋଳା କରିବା। ଅଟା ଦେଇଦେବା ନା, ଅଟା ଦେଇ ବେଶୀ ମୋଟା ହବନି, ଟିକେ ପତଳା ପତଳା ହବ। ତେଲ ଲଗେଇଦେବା, ଟିକେ ଯଦି ସେକିଆ ହେଇ ଆସିବ ତାପରେ ତେଲ ଦେଇଦେବା ଆମେ ଅଳ୍ପ, ଓଲଟେଇକି ଏପଟ ସାଇଡ୍ ତେଲ ଦେଇଦେବା। ତାପରେ ଆମେ ଭଲକି ତାକୁ ଦବେଇ ଦବେଇକି ସେକିବା,
ଭଲ ଥେପଲା ହେଇଗଲା। ପୁଣି ତାପରେ ଆଉ ଗୋଟେ ପକେଇବା। ଆମ ଥେପଲା ପ୍ରସ୍ତୁତି ହୋଇଯାଇଛି। ଯଦି ଆପଣଙ୍କୁ ଏ ରେସିପିଟା ଭଲ ଲାଗିଲା ତାହେଲେ ଲାଇକ୍ କମେଣ୍ଟ ସେୟାର କରିବାକୁ ଭୁଲିବେନି।